ভারত মাতা কি ভারত মাত কি বন্দে বন্দে আজ এক পবিত্র দিন নবনিযুক্ত ষোল হাজার ন କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଓ ନିଯୁକ୍ତି ସମାହାର ଏ ଉତ୍ସବର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ শ্ৰীযুক্ত কনকবৰ্ধন সিংদ মহোদয়ানৱৰ বিদ্যালয়ল গণ শিক্ষা মন্ত্ৰী শ্ৰীযুক্ত নিত্যানন্দ গণ্ড মহোদয় মাননীয় উচ্চ শিক্ষা মন্ত্ৰী শ্ৰীযুক্ত সূৰ্যবংশী সুৰজ মহোদয় মুখ্য শাসন সচিব শ্ৰীযুক্ত মনোজ আহুজা মহোদয় বিদ্যালয় গণশিক্ষা বিভাগৰ সচিব শাড়ীনী পণ্ডিত মোদয় ଅସେପର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟା ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ଆଜି ନିଯୁକ୍ତି ପାଇ ନିଜ କର୍ମପଥରେ ଆଗେଇ ଯିବା ପାଇଁ ଏଠି ଆସିଛନ୍ତି ସମସ୍ତଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ ମାନବ ଜୀବନର ଚତୁର୍ବର୍ଗ ବ୍ୟବସ୍ଥା ଯେପରିକି ବ୍ରହ୍ମଚର୍ଯ୍ୟ ଗୃହସ୍ଥ ବାପ୍ରସ୍ଥ ଓ ସନ୍ନ୍ୟାସ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାରଣ ଏହି ସମୟ ହେଉଛି ବିଦ୍ୟାର୍ଥୀର ଜୀବନ ଜ୍ଞାନ ଆହରଣ କରିବା ଏହି ସମୟର ଏକମାତ୍ର ଲକ୍ଷ୍ୟ ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀ ନିଜ ଗ୍ରହ ତ୍ୟାଗ କରି ଗୁରୁକୂଳରେ ଗୁରୁଙ୍କ ସେବା କରି ତାଙ୍କ ମାର୍ଗଦର୍ଶନରେ ଜ୍ଞାନ ଆହରଣ କରୁଥିଲେ ଗୁରୁଙ୍କୁ ମାତା ପିତା ତଥା ଈଶ୍ୱରଙ୍କର ସ୍ଥାନ ଦେଇ ସେବା ମଧ୍ୟ କରୁଥିଲେ ତେଣୁ ଗୁରୁଙ୍କୁ କୁହାଯାଏ ଗୁରୁବ୍ରହ୍ମା গুরুবিষ্ণু গুরুদেব মহেশ্বর গুরুসাখাৎ পরম ব্রহ্ম তসমৈ শ্রী গুরবে নম আজ শিক্ষা ব্যবস্থায় হুয়ে তো সেই গুরুকূল ব্যবস্থা না আমার শিক্ষা ব্যবস্থা আধুনিকতা আজ আপনাই নেছি কিন্তু এ অনস্বীকার্য যে আজ মানব জীবনর সবু মহত্বপূর্ণ সময় মানব জীবন গড়ি তোলার শিক্ষক হি সবুজ বড় ভূমিকা তুলেই থাকে କଞ୍ଚାମାଟିକୁ ନିଜ ହାତରେ ସ୍ପର୍ଶ ଦେଇ କୁମ୍ଭାର ଯେମିତି ସୁନ୍ଦର କୃତି ନିର୍ମାଣ କରିଥାଏ ଠିକ୍ ସେହିପରି ଗୁରୁଙ୍କ ସ୍ଥାନ ମଣ୍ଡନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାବ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ତଥା ଜ୍ଞାନୀଗୁଣି ଭାବେ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ହେଉଛି ଆପଣମାନଙ୍କର କାନ୍ଧରେ ଏଠାରେ ଉପସ୍ଥିତ ଥିବା ଷୋହଳ ହଜାରରୁ ଅଧିକ ଶିକ୍ଷକ ନୂତନ ଶିକ୍ଷକ শিক্ষয়িত্রী নিজ নিজ জীবনর এক নূয়া অধ্যায় সৃষ্টি করা আপন মানে সমস্ত যাচ্ছেন আজ আপন মানে কেবল জনে জনে সরকারি চাকুরিয়া নুহ আপনার মানে প্রত্যেক হেউ জনে জনে মানিষ গড়া শিল্পী মানুষ কেবল রক্ত মাংস গড়া জীব নুহে মানিষ ভিতরে জ্ঞান দয়া ক্ষমা ସୃଜନଶୀଳତା ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟେ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ ଯେପରିକି ଆମେ ଏକ ଇଟା ସିମେଣ୍ଟ ନିର୍ମିତ କୋଠାକୁ ସ୍ନେହ ପ୍ରେମ ଏବଂ ଆବେଗକୁ ଭରି ଦେଇ ତାକୁ ଘରରେ ପରିଣତ କରିଥାଉ ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ୍ଵ କାର୍ଯ୍ୟ

ହେଲେ ତାକୁ ଶିକ୍ଷା ଓ ସଂସ୍କାରରେ ଶିକ୍ଷା ଓ ସଂସ୍କାରର ଦୀକ୍ଷାରେ ମଣ୍ଡିତ କରିଥାନ୍ତି ଗୁରୁମାନେ ତାହା କରିବାକୁ ଗୁରୁମାନେ ଯେଉଁ ତ୍ୟାଗ କରିଥାନ୍ତି ତାହାର ପଟାନ୍ତର ନାହିଁ ଏହି ଗୁରୁଦାୟିତ୍ୱ ମୁଣ୍ଡାଇବାକୁ ଯାଉଥିବା ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଆପଣମାନେ ଆରମ୍ଭ କରିବାକୁ ଯାଉଥିବା ପବିତ୍ର ଶିକ୍ଷକତା ରୂପକ ଯଜ୍ଞର ଶୁଭ କାମରେ ଶୁଭ କାମନା କରୁଛି ନୂଆ ସରକାର ଆସିଲା ପରେ ଆଜି ଶିକ୍ଷା କ୍ଷେତ୍ରରେ ଆଜି ବ୍ୟକ୍ତି ବିକାଶର ମୂଳ ଭିତ୍ତି ଆଜି ସ୍ଥାପନା ହେବାରେ ଲାଗିଛି ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ର ଯୁବଶକ୍ତିର ବିକାଶ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟ୍ରେ ସର୍ବାଧିକ ସର୍ବକାଳୀନ ସର୍ବାଧିକ ପଇଁତିରିଶ ହଜାର ପାଞ୍ଚଶହ ଛତିଶ କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଏହା ଗତବର୍ଷ ବା ଦୁଇ ହଜାର ତେଇଶ ବର୍ଷର ବଜେଟ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ବାଇଶ ହଜାର ପାଞ୍ଚଶହ ଅଠେଇଶ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏବଂ ଉଚ୍ଚଶିକ୍ଷା ପାଇଁ ଗତବର୍ଷ ତିନି ହଜାର ଶହେ ସଇଁତିରିଶ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏହିପରି ସମୁଦାୟ ଶିକ୍ଷା କ୍ଷେତ୍ରରେ ମାତ୍ର ପଚିଶ ହଜାର ଛଅଶହ ପଞ୍ଚଷଠି କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା କିନ୍ତୁ ଆମ ସରକାର ଆସିବାର ଯେଉଁ ନୂଆ ବଜେଟ୍ ଏଥିରେ ସ୍ଥାନ ଦେଲେ ତାହା ଗତ ସରକାର ବଜେଟ୍ ଠାରୁ ବହୁ ଅଧିକ ଏବଂ

जदिना आम भिड्टे भल लगा तेब आम चेल्क लाइक सेयार और सब्सक्राइब करने को जमा भी बुलां तो नहीं